ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବରେ ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷକରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଜିଲ୍ଲାରେ 15-20 ସେଣ୍ଟିମିଟର ବର୍ଷା ଆଶଙ୍କା ରହିଛି। ଲଗାଣ ବର୍ଷା ସମ୍ଭାବନା ଥିବାରୁ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇପାରେ। ସେହିପରି କଚ୍ଚା ଘର ଏବଂ ରାସ୍ତା କ୍ଷତିଗ୍ରସ୍ତ ହେବାର ଆଶଙ୍କା ବି ରହିଛି। ପାହାଡ଼ ଧସିବା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ 2 ଦିନ ଧରି ବର୍ଷା ଲାଗି ରହିଛି ଏବଂ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ କହୁଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ କ'ଣ କହୁଛି ପାଣିପାଗ କେନ୍ଦ୍ର? ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯଦି ଆମେ କହିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଘନୀଭୂତ ହେବ ଯାହା କୁହାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। 21 ତାରିଖ ସୁଦ୍ଧା ଏହା ଆହୁରି ଘନୀଭୂତ ହେବ ଏବଂ 21 ତାରିଖରେ ଯଦି ଆମେ କହିବା ବିଶେଷ କରି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ବିଶେଷ କରି ଆମେ ଯଦି ଦେଖିବା ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼ ଏବଂ କଳାହାଣ୍ଡି ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମୋଟାମୋଟି ଯଦି ଆମେ ଦେଖିବା 21 ଓ 22 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଥିଲା। ତେବେ ଯାହା କୁହାଯାଇଥିଲା ଯେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ଗତକାଲି ରାତିଠାରୁ ଯେଉଁଭଳି ଭାବରେ ବର୍ଷା ହୋଇଥିଲା, ଯଦିଓ କହିବା ବର୍ତ୍ତମାନ ସାମାନ୍ୟ ବର୍ଷାର ପରିମାଣ କମିଛି, କିନ୍ତୁ ଗତକାଲି ରାତିରୁ ଯେଉଁଭଳି ଭାବରେ ବର୍ଷା ହେଉଥିଲା ଏବଂ ଆଗକୁ ମଧ୍ୟ ବର୍ଷା ରହିବ, ଏହାସହ ଯେଉଁ ଯେଉଁ ସ୍ଥାନରେ ଅତି ପ୍ରବଳ ବର୍ଷା ହେବ ସେହି ସ୍ଥାନରେ ତଳି ଅଞ୍ଚଳରେ ପାଣି ଜମିବା ଏବଂ ପାହାଡ଼ି ଅଞ୍ଚଳରେ ମାଟି ଅତଡ଼ା ଧସିବା ଭଳି ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ତେବେ 23 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, ଅର୍ଥାତ୍ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 22 ତାରିଖ ପର୍ଯ୍ୟନ୍ତ ଯାହା କୁହାଯାଉଛି ସମୁଦ୍ର ଅଶାନ୍ତ ରହିବ ଏବଂ ଓଡ଼ିଶା ଉପକୂଳରେ 45-55 କିଲୋମିଟର ବେଗରେ ପବନ ବହିବ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରଣ କରାଯାଇଛି। ତେବେ ଯେଉଁଭଳି ଭାବରେ ପୂର୍ବରୁ ଅସହ୍ୟ ଖରା ଏବଂ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଥିଲା, ତେବେ ଏହି ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବ ବୋଲି ଜଣାଯାଇଛି। ତେବେ ଯଦି ଆମେ ଦେଖିବା ଅନ୍ୟପଟରେ ମଧ୍ୟ ଜୁନ୍ ଠାରୁ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁଛି, ତାପରଠାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ 2% କମ୍ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଛି। ବିଶେଷ କରି ପ୍ରଭାବିତ ହୋଇଛି ଯଦି ଆମେ ଦେଖିବା ଖୋର୍ଦ୍ଧା, ପୁରୀ, ଗଜପତି ଏବଂ ବାଲେଶ୍ୱର। ସର୍ବାଧିକ କମ୍ ବର୍ଷା ଯଦି ଆମେ କହିବା ସବୁଠାରୁ କମ୍ ବର୍ଷା ହୋଇଛି ଖୋର୍ଦ୍ଧା ଜିଲ୍ଲାରେ, -32% ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ତେବେ ଆଶା କରାଯାଉଛି କଟକ ଓ ଭୁବନେଶ୍ୱର ଅର୍ଥାତ୍ ଉପକୂଳ ଓଡ଼ିଶାରେ ଯଦି ବର୍ଷା ହୁଏ ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ସ୍କାର୍ସିଟି ରହିଛି ସେଥିରୁ ସାମାନ୍ୟ ମୁକ୍ତି ମିଳିବ ଏବଂ ବର୍ଷାର ପରିମାଣ ସାମାନ୍ୟ ବଢ଼ିବ ଏବଂ ଲୋକେ ମଧ୍ୟ ଏଇ ଯେଉଁ ଅସହ୍ୟ ଖରା ଗୁଳୁଗୁଳିରୁ ଆଶ୍ୱସ୍ତି ପାଇବେ। ଲକ୍ଷ୍ମୀ, ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ନିରୁପମା ବେହେରା ଯାହା ସୂଚନା ଦେଉଥିଲେ ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳ ଲଘୁଚାପ ପରିଣତ ହୋଇଛି ଏବଂ ଏହାର ପ୍ରଭାବରେ ଗତକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷିବାର ପାଣିପାଗ ବିଭାଗ ସୂଚନା ଦେଇଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।